ମରି ଯାଇଛି ରେ। ଆଉ ଭାଇ ଆଇଲୁ। ଆଉ ଆଜି କାହା କାନେ ଆମର ତ ଏମାଇ ଆଉ ଆମର ତ କଲି ଆଉ ନାଇଁ ରେ ରୋହିତର ଟିମ୍ ଟା ଭଲ ଖେଳୁଛି ନା। କଲି ହେଲେ କମ୍ ନାଇଁ ରେ ପୁଅ ଆମର ତ ଭାଇ ରୋହିତ କଲି ରୋହିତ ଆମର କଲି ଆଗା ରୋହିତ ହଁ ଯା ବେ ଯା। ଆରେ ଭାଇ କେମିତି ଅଛୁ କେତେଦିନ ପରେ? ହଁ ରେ